ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସ୍ୱାଗତ। ଇଏ ହେଉଛି 20-25 ଦିନ ତଳର କ୍ଲିପ୍ସ। ମୋତେ ଏବେ ଟାଇମ୍ ହେଉଛି ଆକୁ ରେଡି କରିକି ପୋଷ୍ଟ କରିବା ପାଇଁ। ବାହାରେ ରହିକି ଓଡ଼ିଶା ଗଲା ବେଳକୁ ଯେତିକି ଖୁସି ଲାଗେ, ଓଡ଼ିଶା ଛାଡ଼ିକି ଆସିଲା ବେଳକୁ ତାଠୁ ଅଧିକ ଦୁଃଖ ଲାଗେ। ତ ଏଇ ଭିଡ଼ିଓଟି ରହିବ ଓଡ଼ିଶାରୁ ଆମେ ଲକ୍ଷ୍ନୌ ରିଟର୍ଣ୍ଣ କଲୁ କେମିତି କ'ଣ ସେ ଉପରେ। ନିର୍ଣ୍ଣୟକୁ ଏବେ ଏଠି କ୍ୟାରମ୍, ଲୁଡ଼ୋ ସବୁ ଖେଳାଯାଉଛି। ପାପା, ତାର ଜେଜେମା ସମସ୍ତେ ମିଶିକି ତାକୁ ପୁରା ଏଣ୍ଟରଟେନ୍ କରିକି ଖେଳଉଛନ୍ତି। ମୌକା ପେ ଛକା, ସେ ଦେଖିଲା କେହି ନାହାନ୍ତି, ସେ ଏମିତି କ୍ୟାରମ୍ ଖେଳୁଛି ପୁରା ଘାଣ୍ଟା ଘୁଣ୍ଟି କରିକି ତା ଉପରେ ଚଢ଼ିକି। ମ୍ୟାଚିଂ ଠିକ୍ ଇଏ ହେଉଛି। ଆମେ ଯେବେ ଘରୁ ବାହାରିକି ଲକ୍ଷ୍ନୌ ରିଟର୍ଣ୍ଣ କଲୁ ତାର ପୂର୍ବ ରାତି, ମୁଁ ଏଠି ବନାଉଛି ଏବେ ସନ୍ତୁଳା। ତ ସେଥିପାଇଁ ବହୁତ ସାରା ଫ୍ରେଶ୍ ପରିବା ପୁରା କଟା ହେଇକି ଗୋଟେ ପାଣି ସନ୍ତୁଳାଟେ ହେବ। ତ ଏଠି ସବୁ ପରିବା, ଲୁଣ, ହଳଦୀ, ଟମାଟୋ ପାଣି ଦେଇକି ଆକୁ ଏବେ ସିଝେଇ ଦେଇଛି। ରେଡ଼ି ହେଇଗଲା ରାତି ପାଇଁ ସନ୍ତୁଳା, କେତେ ବଢ଼ିଆ ଦେଖାଯାଉଛି ନା। ଆଉ ଘରକୁ ଆସିଲେ ବରା ହେବାଟା ଆମର ଥୟ, ଆଉ ମାମା ବଢ଼ିଆ ବରା ବନାନ୍ତି ସେଥିପାଇଁ ରାତିରେ ଆଜି ବରା ବି ହେଉଛି। କ୍ୟା ଖା ରହ ନିର୍ନୁ, ଏ କ୍ୟା ହେ ବଡ଼ା, କେସା ହେ ଟେଷ୍ଟ, ଟେଷ୍ଟ କର। ଇଟ୍ ହାଉ ଇଜ୍ ଇଟ୍ ନାଇସ୍। ତ ଏଇଠି ରହିଲା ବରା ଆଉ ଛେନାପୋଡ଼। ଓହ କି ଖାଇବା, ଏଇ ଛେନାପୋଡ଼ ଜିନିଷଟାକୁ ଆମେ ବାହାରେ ରହିକି ବେଶୀ ଝୁରି ହେଉଛୁ। ସାନ ଭାଇ ସୋମ ଭାଇ ବୋଲ। ତ ଇଏ ପରଦିନ ସକାଳ, ଆମେ ଏବେ ବାହାରିକି ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ ଦିନ ରହିକି ତା ପରଦିନ ଆମର ଲକ୍ଷ୍ନୌକୁ ଟ୍ରେନ୍ ଅଛି। ଭୁବନେଶ୍ୱର ପହଞ୍ଚିକି ଯାହା ସବୁ କାମ ଥିଲା ସରିଲା ପରେ ଆମେ ଏଇଠି ପହଞ୍ଚିଛୁ ମାଉସୀଙ୍କ ଦୋକାନରେ। ଏଇଠି ଆମର ବରା ଘୁଗୁନି ଖିଆଯିବ, ଯେଉଁଟାକି ଆମେ ବାହାରେ ରହିକି ବହୁତ ହି ମିସ୍ କରୁଛୁ। ଘରେ ଯେତେ ବନେଇଲେ ବି ରାସ୍ତା କଡ଼ର ଖାଇବାର ମଜା ହିଁ ଅଲଗା। ମାଉସୀଙ୍କ ଦୋକାନରେ ବେଶୀ କିଛି ଭେରାଇଟି ନାହିଁ, କିନ୍ତୁ ଯେତିକି ଅଛି ନା ପୁରା ନମ୍ବର ୱାନ୍ ଟେଷ୍ଟ ଅଛି। ଆଉ ମୁଁ ଏଇଠି ମୋବାଇଲଟା ଅନ୍ କରିକି ଟଙ୍ଗ ଟଙ୍ଗ କରୁଥିଲି, ତ ମାଉସୀ କହିଲେ କି ଝିଅ ତମେ ଶାନ୍ତିରେ ଖାଅ, ମୁଁ ତମ ଭିଡ଼ିଓ କରିଦେଉଛି। ବରା, ଆଳୁଚପ, ଘୁଗୁନି, ତା ସହିତ ଏଇଠି ପୋଡ଼ ଆଉ ରସଗୋଲା ଖାଇକି ପୁରା ମନ ଶାନ୍ତି। ନୋ ଫାଇଟିଂ, ଓକେ। ନାଇଁ ନାଇଁ, ଡୋଣ୍ଟ ଟଚ୍ ଡାଉନ୍, ପ୍ଲିଜ୍ ଡୋଣ୍ଟ ଟଚ୍। ୱାନ୍ ବାଇ ୱାନ୍ ଜମ୍ପ୍, ନିନା ୱେଟ୍, ନିନା ୱେଟ୍। ଆମର ଅତି କ୍ଲୋଜ୍ ସାଙ୍ଗଙ୍କ ସହିତ ଏଇଠି ଏବେ ଡିନର କରିବୁ। ରାତି ଏବେ ପ୍ରାୟ 10 ପାଖାପାଖି ହେଇଗଲାଣି।
ମଶରୁମ୍ ଗ୍ରେଭି। इसको छोड़ो छी बैड हैबिट किसी को देखो किसी एई थर पई ओडिसा बुल्ला सरिला एबे आमे चालू रेलवे स्टेशन सेठी हमरो दिन 12टा बेल को अछि नीलाचल एक्सप्रेस टू लखनऊ। जब एतिक सुविधा जे एटा सब बेले प्लेटफार्म एक रे ही लागे आमको बेसी चालिक जाय को पड़िवनी। सो वीडियो टी एठी एंड करजी। जय जगन्नाथ।